ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ବୁଲି ବାହାରିଲୁ ରେଢ଼ାଖୋଲ ମାର୍କେଟ, କାହିଁକିନା ମୋର କିଛି ସାମାନ କିଣିବାର ଅଛି। ତ ସେଥିପାଇଁ ବୁଲି ବାହାରିଲୁ। ପହଞ୍ଚି ପଡ଼ିଲୁ ଆମେ ଏଠି ଷ୍ଟେସନାରୀ ଦୋକାନରେ। ତ ମୋର କିଛି ସାମାନ କିଣିବାର ଥିଲା। ମୋର ଏଠି ଜଣେ ନୂଆ ମାଉସୀ ସହିତ ଦେଖା ହେଇଗଲା, ଯିଏକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ। ସେ ବହୁତ ଭଲ। ତାପରେ ଏଠି ଆମେ ଗୁପଚୁପ୍ ଖାଆଖୁଇ କଲୁ। ଗୁପଚୁପ୍ ଖାଇ ସାରିବା ପରେ ମୁଁ ଏଠି ଘରକୁ ରିଟର୍ନ କଲି। ଏଠି ଦେଖ, ଗୋଟେ ତାରିଣୀ ମାଙ୍କ ମନ୍ଦିର ଅଛି। ଘରେ ଆସି ଆମେ ପହଞ୍ଚିଗଲୁ। ଯେହେତୁ ମୋ ହଜବେଣ୍ଡ ଆଜି ଯାଉଛନ୍ତି ପୁନେ, ତ ଆମେ ରାତିର ଖାଇବା ଜଲ୍ଦି ସାରିଦେଲୁ। ସାରି ସାରିବା ପରେ ମୋତେ ଟିକେ ବହୁତ କାନ୍ଦ ଲାଗୁଥିଲା, ଯେହେତୁ ମୋ ହଜବେଣ୍ଡ ଆମକୁ ଛାଡ଼ି ଯାଉଛନ୍ତି ପୁନେ। ତ ସେଥିପାଇଁ ପୁନେରେ ରହୁଛନ୍ତି ମୋ ଶାଶୁଙ୍କ ବଡ଼ ପୁଅ, ମାନେ ମୋ ଦେଢ଼ଶୁର। ଆମ ଘରକୁ ଜଣେ ନୂଆ ଅତିଥି ଆସିବାର ଅଛି। ତ ସେଇ ଖୁସିରେ ମୋ ହଜବେଣ୍ଡ ଯାଉଛନ୍ତି ଦେଖା କରିବା ପାଇଁ ଆମର ନୂଆ ଆସୁଥିବା ନୂଆ ଅତିଥିଙ୍କୁ। ତ ଯିବା ଆଗରୁ ସେ ମାଆଙ୍କୁ ପ୍ରଣାମ କଲେ। ମୁଁ ମଧ୍ୟ ମୋ ହଜବେଣ୍ଡକୁ ଟିକେ ପ୍ରତିଭକ୍ତି ଦେଖେଇ ଦେଇ ପ୍ରଣାମ କରିଦେଲି। ତାପରେ ମୋ ଝିଅ ଯିବା ପାଇଁ ବହୁତ କାନ୍ଦୁଥିଲା ତାଙ୍କ ବାପା ସହିତ, ତ ଟିକେ ଗେଲ କରିଦେଲା। ତ ମୋର ପ୍ରାର୍ଥନା ଯେ ପ୍ରଭୁଙ୍କ ଆଗରେ କି ମୋ ହଜବେଣ୍ଡ କେମିତି ଭଲରେ ଭଲରେ ତାଙ୍କ ଭାଇଙ୍କ ପାଖରେ ବା ପୁନେରେ ପହଞ୍ଚି ଯାଆନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି।